ଶୀତର ଆଗମନ। ଦେଖୁ ଧରାପୃଷ୍ଠରେ ଶୀତର ଆଗମନ ହେଲା। ଟପା ଟପା ସେଇ ଶିଶିର ବିନ୍ଦୁର ବରଫ ରୂପକ ଧଳା ଶାଢ଼ୀ ପିନ୍ଧି ଆବିର୍ଭାବ ହେଲେ ଧରଣୀ ମା। ସକାଳର କଅଁଳ ଖରା ଘାସ ଗାଲିଚା ଉପରେ ପଡ଼ି ମତି ପରି ଝଲସି ଉଠିଲାଣି। ସକାଳର ସେଇ ସହର ବୁଲା ତା ସହ ଗରମ ଚାହାର ଦିଢକ, ସେଥିରେ ଯେଉଁ ମଜା ଥାଏ। ଆଉ ବଗିଚାରେ କେତେ ନୂଆ ଫୁଲର ଆଗମନରେ ପୁରୁଣା ଫୁଲଗୁଡ଼ିକ ମଉଳି ଗଲାଣି। ହେଇ ଦେଖ, ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡ଼ିବା କ୍ଷଣି କଇଁ ଫୁଲଗୁଡ଼ିକ ପ୍ରସ୍ଫୁଟିତ ହୋଇ ହସିବାକୁ ଲାଗିଲେଣି। ଆଲୋକର ପର୍ବ ଦୀପାବଳିକୁ ଧରାପୃଷ୍ଠରେ ସ୍ୱାଗତ କରି ଆକାଶ ଚିକିମିକି ଆଲୁଅରେ ଖେଳିଗଲାଣି। ଦୂର ଦେଶକୁ ଯାତ୍ରା ନିମନ୍ତେ ଶୁଭମାନସୀ ସାଧବ ବୋହୂମାନେ ବୋଇତ ବନ୍ଧାଇ ମେଲେଣି ଦେଲେଣି। କ୍ଷେତରେ ଫସଲ ଦେଖି କୃଷକର ଖୁସି କହିଲେ ନ ସରିବ। କେମିତି ଫସଲ ଅମଳ କରି ଆଗାମୀ ଦିନ ପାଇଁ ସଂଗ୍ରହ କରି ରଖିବ। ଏହି ଶୀତର ଅଗ୍ନି କାହାର ବା ଲୋଡ଼ା ହୋଇ ନଥାଏ। ଏହି ଶୀତରେ ଦିନ ଛୋଟ ହୋଇଥାଏ। ସୂର୍ଯ୍ୟଦେବ ପଶ୍ଚିମ ଆକାଶେ ଜଲ୍ଦି ବିଦାୟ ନେଇ ନିରବିତା ରାତିକୁ ପ୍ରେରିତ କରନ୍ତି, ଯାହା ଫଳରେ ରାତି ସାରା ନିବିଡ଼ତା ଅଧିକ ବଢ଼ିଯାଏ। ଦେଶର ଶୀତ କେତେବେଳେ ଉତ୍ସବର ଦିନ ନେଇ ଆସି କେତେବେଳେ ଚାଲିଯାଏ, କିଛି ଜଣାପଡ଼େନି।